ବିଶିଷ୍ଟ ସ୍ୱର ର ଯିଏ ଯାଦୁକର ଯିଏ ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ ଲତା ମଙ୍ଗେସ୍କର ଆଜିକି ଠିକ୍ ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶା ସିନେକେଟିକ୍ ଆସୋସିଏସନ୍ ପ୍ରଥମ ବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛି। ପ୍ରତିବର୍ଷ ଫେବୃଆରୀ ଛଅ ତାଙ୍କର ଶ୍ରାଦ୍ଧ ଦିବସରେ ଏ ଉତ୍ସବ ପାଳନ କରାଯିବ। ଯେଉଁମାନେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି ସେମାନେ ତାଙ୍କରି ଗୀତକୁ ନେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଯେଉଁଟାକି ଭାରତବର୍ଷରେ କେଉଁଠି ତାଙ୍କ ସମ୍ପର୍କରେ ଆଜି ଶ୍ରାଦ୍ଧ ଦିବସ ହେଉଥିବ କି ନାହିଁ ମୁଁ ଜାଣିନା, କିନ୍ତୁ ସିନେକେଟିକ୍ ଆସୋସିଏସନ୍ ଏହି ପ୍ରକାର ପ୍ରୟାସ ଯେଉଁମାନେ ଭଲ କଣ୍ଠଶିଳ୍ପୀ ଯେଉଁମାନେ ଭଲ ଗାୟକ ଗାୟିକା ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଆମେ କରୁଛୁ। ମାନେ ଏଥିରେ ଲୋଭା ବିଶ୍ୱାଳ, ଛନ୍ଦା ମିଶ୍ର, ସୌରଭ ନାୟକ, ପ୍ରତିଭା ପ୍ରଧାନ, ରୀତିକା ରିମଜିମ୍ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି।